ଏବେକା ସମୟରେ ଯଦି ଆପଣଙ୍କ ପାଖରେ ଗୋଟିଏ ପ୍ରାଇଭେଟ କାର୍ ଅଛି କିମ୍ବା କମର୍ସିଆଲି ଆପଣ ତାହାକୁ ବ୍ୟବହାର କରୁଛନ୍ତି, ତ ଏଇ ଭେହିକଲ୍ସ ଗୁଡ଼ିକ ପାଇଁ ଆପଣଙ୍କୁ ଫାଷ୍ଟଟ୍ୟାଗ୍ ନିହାତି ଭାବରେ ଜରୁରୀ ରହିଯାଇଛି। ଆଉ ଏବେକା ସମୟରେ ଫାଷ୍ଟଟ୍ୟାଗ୍ ସମସ୍ତ ଫୋର୍ ହ୍ୱିଲର୍ ଭେହିକଲ୍ ପାଇଁ ମ୍ୟାଣ୍ଡେଟରୀ କରାଯାଇଛି। ଯଦି ଆପଣ ଫାଷ୍ଟଟ୍ୟାଗ୍ ବ୍ୟବହାର କରୁନାହାନ୍ତି ତାହେଲେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ସାଧାରଣ ମୂଲ୍ୟ ଠାରୁ ଅଧିକ ମୂଲ୍ୟ ଦେଇକି ଟୋଲ୍ କାଟିବାକୁ ପଡ଼ିଥାଏ। ତେବେ ଆଜିର ବେଳେ ଆମେମାନେ ଅନଲାଇନ୍ ମାଧ୍ୟମରେ ଗୋଟିଏ ଫାଷ୍ଟଟ୍ୟାଗ୍ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଏହାର ଆସିବାର ପ୍ରୋସେସ୍ କ'ଣ ରହିଛି ତାହା ବିଷୟରେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମସାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଆପଣ ପ୍ରଥମଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଆଜିର ଭିଡ଼ିଓରେ ଆମେମାନେ ପେଟିଏମ୍ରୁ ପର୍ଚେଜ୍ କରିବା ଫାଷ୍ଟଟ୍ୟାଗ୍, କାହିଁକି ନା ଏଥିରେ ଏବେ ଆପଣ ପେଟିଏମ୍ରେ ବହୁତ ହି ଭଲ ବେନିଫିଟ୍ ମିଳିଥାଏ। ଆପଣ ଜାଣିଥିବେ ଫାଷ୍ଟଟ୍ୟାଗ୍ ପର୍ଚେଜ୍ କଲାବେଳକୁ ଆପଣଙ୍କୁ କିଛି ସିକ୍ୟୁରିଟି ଆମାଉଣ୍ଟ ଜମା କରିବାକୁ ପଡ଼ୁଥିଲା, କିନ୍ତୁ ଏବେକା ସମୟରେ ତାହା ଫ୍ରି ହୋଇଯାଇଛି। ତ ଆପଣ 350 ଟଙ୍କାରେ ଆପଣଙ୍କର ଫାଷ୍ଟଟ୍ୟାଗ୍ ପେଟିଏମ୍ ସାହାଯ୍ୟରେ ମଗେଇ ପାରିବେ, ଯେଉଁଥିରେ ଆପଣଙ୍କର ରିଚାର୍ଜ ହୋଇକି ହିଁ ରହିଥିବ, ଯାହାକୁ ଆପଣ ଟୋଲ୍ ପ୍ଲାଜାରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଫାଷ୍ଟଟ୍ୟାଗ୍ ପାଇଁ ଆପ୍ଲାଏ କରିବେ। ତ ଫାଷ୍ଟଟ୍ୟାଗ୍କୁ ପର୍ଚେଜ୍ କରିବା ପାଇଁ ପ୍ରଥମେ ଆମକୁ ପେଟିଏମ୍ର ଆପ୍ଲିକେସନ୍କୁ ଯିବାକୁ ପଡ଼ିବ। ତ ସିମ୍ପଲି ଆପଣ ପେଟିଏମ୍କୁ ଓପନ୍ କରିନିଅନ୍ତୁ, ଆଉ ଯଦି ଆପଣଙ୍କ ପାଖରେ ପେଟିଏମ୍ ଇନଷ୍ଟଲ୍ ନାହିଁ ତ ସିମ୍ପଲି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ସିମ୍ପଲି ଏଥିରେ ପେଟିଏମ୍କୁ ଓପନ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ ଏଥିରେ ତ ଆପଣ ଅଲରେଡ଼ି ଲଗ୍ଇନ୍ କରିକି ରଖିଥିବେ। ଆପଣଙ୍କର ଲଗ୍ଇନ୍ ହେଲା ପରେ ସିମ୍ପଲି ଏଥିରେ ସର୍ଚ୍ଚର ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଥିରେ ଆପଣ ସିମ୍ପଲି ଫାଷ୍ଟଟ୍ୟାଗ୍କୁ ସର୍ଚ୍ଚ କରିଦିଅନ୍ତୁ। ତ ଫାଷ୍ଟଟ୍ୟାଗ୍କୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ ଏଥିରେ ଆମର ଅପସନ୍ ଆସିଯାଉଛି, ଫାଷ୍ଟଟ୍ୟାଗ୍ ବାଏ ଏ ଫାଷ୍ଟଟ୍ୟାଗ୍ ଫର୍ ୟୋର୍ କାର୍ ଜିପ୍ ଆଉ ଭ୍ୟାନ୍। ଆଉ ଯଦି ଆମର କମର୍ସିଆଲ୍ ଭେହିକିଲ୍ସ ରହୁଛି ତ ସେ କେସ୍ରେ ଆପଣ କମର୍ସିଆଲ୍ ଭେହିକିଲ୍ ପାଇଁ ମଧ୍ୟ ଫାଷ୍ଟଟ୍ୟାଗ୍ ପର୍ଚେଜ୍ କରିପାରିବେ। ଆହୁରି ମଧ୍ୟ ଏଥିରେ ସର୍ଭିସ୍ ଦେଇଛି, ଦେଖନ୍ତୁ ଆପଣଙ୍କର ଫାଷ୍ଟଟ୍ୟାଗ୍ରେ ଆପଣ ରିଚାର୍ଜ କରିପାରିବେ, ଆପଣଙ୍କର ଫାଷ୍ଟଟ୍ୟାଗ୍କୁ ମ୍ୟାନେଜ୍ କରିପାରିବେ। ଆହୁରି ମଧ୍ୟ ଅନ୍ୟ ବ୍ୟାଙ୍କର ଫାଷ୍ଟଟ୍ୟାଗ୍କୁ ମଧ୍ୟ ଆପଣ ଏହି ଆପ୍ଲିକେସନ୍ରୁ ହିଁ ରିଚାର୍ଜ କରିପାରିବେ। ତ ସିମ୍ପଲି ଆମକୁ ଏଥିରେ ବାଏ ଏ ଫାଷ୍ଟଟ୍ୟାଗ୍ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଆମର ନେକ୍ସଟ ପେଜ୍ଟି ଆସିଯାଇଛି, ଯେଉଁଥିରେ ଆମର ଫାଷ୍ଟଟ୍ୟାଗ୍ ପର୍ଚେଜ୍ କରିବା ପାଇଁ ଆମର କ'ଣ କ'ଣ ଦରକାର ପଡ଼ିବ ଦେଖିନିଅନ୍ତୁ। ତ ପ୍ରଥମେ ଆପଣଙ୍କୁ ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ଆଉ ଆପଣଙ୍କର ଯେଉଁ RC ରହିଛି RCକୁ ଦେବାକୁ ପଡ଼ିବ। ତା ବାହାରେ ଏଥିରେ ଯେଉଁ ଆପଣଙ୍କର ପେମେଣ୍ଟର ରହିଛି, ଆପଣଙ୍କ କେତେ ଟଙ୍କା ପେ କରିବାକୁ ପଡ଼ିବ ଦେଖିନିଅନ୍ତୁ। ତ ଏଥିରେ ଆମକୁ ଟ୍ୟାକ୍ ଫାଷ୍ଟଟ୍ୟାଗ୍ର ଯେଉଁ ଚାର୍ଜେସ୍ ଅଛି 84, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ GST ଅଛି 15.25 ଟଙ୍କା, ତାହା ମଧ୍ୟ ପେ କରିବାକୁ ପଡ଼ିବ। ଆଉ ଆପଣଙ୍କର ଏଥିରେ କୌଣସି ସିକ୍ୟୁରିଟି ଡିପୋଜିଟ୍ ନାହିଁ, ଯାହାକି ଆପଣ ପୂର୍ବରୁ ଯଦି ଆବେଦନ କରୁଥିଲେ ଫାଷ୍ଟଟ୍ୟାଗ୍ ପାଇଁ ତ ନିହାତି ଭାବରେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦରକାର ପଡ଼ୁଥିଲା, କିନ୍ତୁ ଏବେ ଯଦି ଆପଣ କରୁଛନ୍ତି ତ ନିହାତି ଭାବରେ ଆପଣଙ୍କୁ ଫ୍ରିରେ ମିଳିଯାଉଛି। ତାପରେ ଆପଣଙ୍କର ମିନିମମ୍ ବାଲାନ୍ସ ଏଥିରେ ମେଣ୍ଟେନ୍ କରିବାକୁ ପଡ଼ିଥାଏ 250 ଟଙ୍କା, ଯାହାକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଏଇ 250 ଟଙ୍କା ଆପଣଙ୍କର ଫାଷ୍ଟଟ୍ୟାଗ୍ରେ ଆକାଉଣ୍ଟରେ ହିଁ ରହିବ, ଯାହାକୁ ଆପଣ ଟୋଲ୍ ପ୍ଲାଜାରେ ବ୍ୟବହାର କରିପାରିବେ। ତ ସିମ୍ପଲି ଏଥିରେ ଚାଲନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶୋ କରିଦେଉଛି। ତ ଏଥିରେ ଆମକୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ, ତ ମୁଁ ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇଛି। ତାପରେ ଏଥିରେ ଆମକୁ RCକୁ ଅପଲୋଡ଼୍ କରିବାକୁ ପଡ଼ିବ। ତ RCକୁ ଅପଲୋଡ଼୍ କରିବା ପାଇଁ ଏଥିରେ ସିମ୍ପଲି କ୍ଲିକ୍ କରିକି ଆପଣଙ୍କୁ ପରମିସନ୍ ଆଲାଉ କରିଦିଅନ୍ତୁ। ତ ଆପଣ ସିମ୍ପଲି କ୍ୟାମେରାରୁ ମଧ୍ୟ ବ୍ୟବହାର କରିପାରିବେ, ଆଉ ଯଦି ଆପଣଙ୍କର ଗ୍ୟାଲେରୀରେ ଅଲରେଡ଼ି ଅଛି ତ ସିମ୍ପଲି ଗ୍ୟାଲେରୀରୁ ମଧ୍ୟ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ ସିଲେକ୍ଟ କରିକି ଆପଣଙ୍କୁ ଏଥିରେ କ୍ରପ୍ କରିଦିଅନ୍ତୁ RCକୁ। ତ ହେଇଗଲା ପରେ ସିମ୍ପଲି ଚୁଜ୍ରେ କ୍ଲିକ୍ କରିଲେ ଦେଖନ୍ତୁ ଆମର RC ଅପଲୋଡ଼୍ ହୋଇଯାଇଛି। ତାପରେ ଦେଖନ୍ତୁ ଆମର ଅପଲୋଡ଼୍ କରିଦେଇଛି। ତ ଏଥିରେ ଆପଣଙ୍କୁ ପେଟିଏମ୍ ତରଫରୁ 2 ଅଫର୍ ମିଳୁଛି, ଯେ ଆପଣ 10 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ନେଇପାରିବେ ଯଦି ଆପଣ ଏଇ ପ୍ରୋମୋ କୋଡ଼୍ର ବ୍ୟବହାର କରୁଛନ୍ତି, ଆଉ ଯଦି ଆପଣ ମୁଭି ଟିକେଟ୍ରେ ଡିସ୍କାଉଣ୍ଟ ପାଇବାକୁ ଚାହୁଁଛନ୍ତି ତ ସିମ୍ପଲି ତାହାକୁ ମଧ୍ୟ ସିଲେକ୍ଟ କରିପାରିବେ। ତ ଆମକୁ ତ ଅଫର୍କୁ ସିଲେକ୍ଟ କଲା ପରେ ଏଥିରେ ଆମକୁ ଆଡ୍ରେସ୍କୁ ଆସିବାକୁ ପଡ଼ିବ, ଆଉ ଏଥିରେ ଆପଣ ସେଇ ଆଡ୍ରେସ୍କୁ ସିଲେକ୍ଟ କରିକି କଣ୍ଟିନ୍ୟୁରେ କରିଦେବେ, କାହିଁକିନା ଏଇ ଆଡ୍ରେସ୍ରେ ଆପଣଙ୍କର ଫାଷ୍ଟଟ୍ୟାଗ୍କୁ ପହଞ୍ଚାଇ ଦିଆଯିବ। ତ ଏଥିରେ କିଛିଟି ଆପଣଙ୍କର ଡିଟେଲ୍ସ ଅଛି, ଦେଖନ୍ତୁ ଏଥିରେ ଆପଣଙ୍କର ପେଟିଏମ୍ ଫାଷ୍ଟଟ୍ୟାଗ୍ ଆପଣଙ୍କୁ ବ୍ୟବହାର କରିବେ। ଦେଖନ୍ତୁ ଏଥିରେ ଆପଣଙ୍କର ପେଟିଏମ୍
वॉलेट सहित यह रजिस्टर रही सिंपली आपको बाय क्लिक करके कंटिन्यू रे क्लिक करने को पड़ो। आप देखो एमको पेमेंट मेथड सिलेक्ट करार अच्छी तो आपड़ को हिसाब से पेमेंट करने को चाहते पे करें। देखो पेमेंट सक्सेस होगापुर सिंपली डन कर दिंतु। देखो आम फास्टैग प्रोसेस ऑर्डर सक्सेसफुली हो जाए तो जिते बेले भी यह आमको रिसीव हे मुझे निहाती भाव में शो करदेवी। तो आशा करेंगे जे प्रकृत किपर भाव में आपड़ गोटे फास्टैग को अप्लाई करेंगे आपको प्रोसेस मिली थाए। तो आशा करुच्छे इनफर्मेसन टी आपको भल लगे जब भल लगी तो वीडियो को गोटे लाइक करके चैनल को सब्सक्राइब करदे। वीडियो सब पर्यटन देखी थ धन्यवाद। पुणी देखा नेक्स्ट एपिसोड।